ଆର ବର୍ଷ ଠିକ ଆଜିର ଦିନରେ ପାଳନ ହୋଇଥିଲା ଶୁଭଲକ୍ଷ୍ମୀଙ୍କ ଜନ୍ମଦିନ। ଆଉ ଏହାକୁ ଠିକ ବର୍ଷେ ନ ପୂରିବା ଆଗରୁ ଲିଭି ଯାଇଛି ଶୁଭଲକ୍ଷ୍ମୀଙ୍କ ଜୀବନ ଦୀପ। ହୋଟେଲ ଦୀପାଳିରେ ମିଳିଛି ଶୁଭଲକ୍ଷ୍ମୀଙ୍କ ମୃତଦେହ। ଏହାପରେ ଶୁଭଲକ୍ଷ୍ମୀଙ୍କ ପରିବାର ଲୋକ ସମ୍ପର୍କୀୟଙ୍କ ସହିତ ପୁରୁଷ ବନ୍ଧୁ ସଞ୍ଜୟଙ୍କ ଉପରେ ଆସିଛି ସନ୍ଦେହ ଘେର। ପାଠ ପଢ଼ିବା ପାଇଁ ଗାଁରୁ ସହର ଆସିଥିବା ଝିଅଟି କିପରି ଏହି ବାର୍ ଡ୍ୟାନ୍ସର କଳା ଅନ୍ଧାରରେ ପଡ଼ିଲେ ତାହା ଏବେ ବି ରହସ୍ୟରେ ଲୁଚି ରହିଛି। ଆଉ ଏହାରି ଭିତରେ କାହା କାହା ସମ୍ପର୍କରେ ସେ ଆସିଥିଲେ ଓ କିପରି ତାଙ୍କର ମୃତ୍ୟୁ ହେଲା, ଏନେଇ ଏବେ ପୋଲିସ ଅଧିକ ତନାଘନା ଆରମ୍ଭ କରିଛି। କିଛିଦିନ ତଳେ ଗାଁକୁ ଯାଇଥିବା ଶୁଭଲକ୍ଷ୍ମୀ ଭୁବନେଶ୍ୱର ଆସିଥିଲେ ଏବଂ ପରେ ଭାବିଥିଲେ ପରିବାର ସହ ମିଶି ହୋଟେଲରେ ଜନ୍ମଦିନ ପାଳନ କରିବେ, ଯାହାପାଇଁ ହୋଟେଲ ଦୀପାଳିରେ 205 ନମ୍ବର ରୁମ୍ ବି ସେ ବୁକ୍ କରିଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କର ଏହି ଡ୍ୟାନ୍ସ କରିବାର ନିଶା, ଯାହାକୁ ସେ ପେସା ଭାବେ ଗ୍ରହଣ କରିଥିଲେ, ତାଙ୍କ ପାଇଁ ଦିନେ ମୃତ୍ୟୁର କାରଣ ପାଲଟିବ ଆଉ ଅନେକ ଜଣଙ୍କୁ ସନ୍ଦେହ ଘେରକୁ ଟାଣି ଆଣିବ। ତାଙ୍କର ବି ଇଚ୍ଛା ଥିଲା ଜନ୍ମଦିନ ପାଳିବା ପାଇଁ ଏବଂ ସେ ଏଥିପାଇଁ ତାଙ୍କ ବାପା ମାଙ୍କୁ ଏ ବିଷୟରେ ଫୋନ୍ କରି ମଧ୍ୟ ଜଣାଇଥିଲେ। ଏଥିରେ ତାଙ୍କ ପରିବାର ଲୋକ ବି ଭାବିଥିଲେ ଯେ ଜନ୍ମଦିନରେ ତାଙ୍କ ଝିଅ ପାଖକୁ ଯାଇ ଜନ୍ମଦିନ ପାଳନ କରିଥାନ୍ତି, ହେଲେ କିଏ ଜାଣିଥିଲା ଖୁସିର ଦିନ ଆସିବା ଆଗରୁ ଲିଭିଯିବ ଶୁଭଲକ୍ଷ୍ମୀଙ୍କ ଜୀବନ ଦୀପ। ଆଉ ପରିବାର ସହ ଜନ୍ମଦିନ ପାଳିବା ଆଗରୁ ନେଇଯିବ ତାଙ୍କୁ ଅବେଳରେ ଜମ। ତେବେ ଦେଖିବାକୁ ବାକି ରହିଲା ଏହି ମାମଲା ଉପରୁ କେବେ ଉଠିବ ପରଦା ଆଉ କେବେ ମିଳିବ ଶୁଭଲକ୍ଷ୍ମୀଙ୍କୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।